नमस्कार अर्गस न्यूज रूम को स्वागत करमलाकांत पापा संघर्ष बर्तमान खरा दिन आसनी तथापि भी आमको यह विषय आलोचना करने पड़ी कारण गत काली रिपोर्ट देखल बलांगीर अवस्था देखल जो कि 500 परिवार गोटे नलकूप भरसा करण चारोटी नलकूप अचल हो पड़ी से अभावन दृश्य चुआ वर्तमान समय रे भी चुआ उपर से भरसा करुछंती स्क्रीन रे आउ कि संपर देखुछंती वर्तमान से विजुअल जे से चुआ रे पानी बाहर करुछंती गोटे नलकूप उपर 500 परिवार निर्भर करुछंती एभले दृश्य बलांगीरु आसिला आउ कि संपर पूरा राज्य स्थिति मध्यम आपनकु कहिबी जेउठी कि जेतेबेले राज्य सरकार कहिथिले 2020 सुद्धा राज्यर सबु गां कु विशुद्ध पानीय जल जोगाइ दिया जिवो किंतु वर्तमान से कंट पुरी एवं नुआ समय हो 2025 कारण 2020 भितर राज्य सरकार सबु गाँ को पानी जोगाइबारे असमर्थ हेले बा जो भाषणबाजी करते जे 2020 सुधा सबु गाँ को पानी जल जोगाइ दिया जिवो ताहा से माने पूरण करि पारि नहंती तो वर्तमान से ही बलांगीरवासी जो माने एभले असुविधार सम्मुखीन होउछंती प्रथमे तांको प्रतिक्रिया सुनि नबा तापर आलोचना करबा जे देखुछन आज्ञा कि माँ मैंने जमा हो सबुदिन नमर लाइक पा नौ छूँ बहुत समस्या पाऊँचे चार्टा नलकुआ अच्छे भी चलवार नहीं गोटे चलुचे तीन टा अचल हो जाइए एंता माँ मैंने सबुदिन जमा हो पा नौ छूँ आम पानी काजे तो आई आज्ञा मैंने देखन के लाइन लमी छूँ आर पैन अभाव चार्टा नलकुआ चलवार नहीं नदी फेर काढ़ पैन खुँ कलेक्टर अफिस् के आज्ञा मैंने सुनवार नहीं से आजे घेर कर आज्ञा पानी असुविधा लगी टुड़ा पैन आने भी आज्ञा गुँ के केरे दौ गाधु से पैन के छानी करी खुँ काम कबार हेबा केते जुगी थी पैन किए आम बहुत लिखित आकार रे भी देछु आज्ञा सब कलेक्टर कलेक्टर जहाँकि आमर वीडियो समस्त को जड़े छूँ विधायक के भी जड़े छूँ आउ कौन प्रकार प्रशासन पदक्षेप नेबा पानी बहुत असुविधा आम आसलु न भी थे आगर आसी भी फेर भी आम गाँव किसी सुविधा नहीं करदे से लगी आज के आम वाटर सप्लाई हम आम गाँव में से लगी आसीचुँ कौन तीन टा टेबल अच्छी जो थी दीटा टेबल डिसफंक्शनल हो गोटे टेबलटा चलुच्छे जो भल पा बाहर आयर भी भल पा आसुनि से कथा मुझे आलोचना कली बर्तमान जो अच्छे आस्टाण इंजीनियर RWS आमर पाणीग्राफ सहित कथी सी मुझे मुझे अर्डर करुच्ची जा फिल्ड इनक्वारी कर देखिए पानी रो जहाँ सुविधा हवा कथा व्यवस्था से निश्चित भाव करने आप देखुले बलांगीर रगबाहाड़ी गाँव रृश्य था ये लोक मैंने निज असुविधा कहते जोठी कि जहाँ कह चारिटी नलकूप रही कि सबु अचल केवल गोटे तापर निर्भर कर 500 पर आपड़ स्क्रीन में देखिपे चुआ रू पा बाहर करारी ही निर्भर कर राज्य सरकार जो 2020 कथा कही से टारगेट वर्तमान 2025 को पड़ी तबे ग्राउंड जीरो रही आम प्रतिनिधि तरुण रही बलांगीरु तरुण आम गत काली रिपोर्ट देखेलु जितेबले साधारण लोक किभली राज्य सरकार जो भाषणबाजी करते आउ वर्तमान वास्तव स्थिति कौन ताहा आम देखेलु तो कौन कहे जे बलांगीर एभली अवस्था खरा दिन आसनी ता पूर्व एभली अवस्था आगकू तो स्थिति आहरी संगीन हो पारे आगक खरा दिन आसूम जो पटनागढ़ ब्लक समिया पंचायत अधीन जो बागबाहाली गाँव रही बागबाहाली गाँव रायत 500 पर अधिक पर बसवास कर बसवास जो जल कष्ट जलर पानी जलर सुविधापी सरकार तरफ चारोट नलकूप दि जाएगी कि चारोट नलकूप मध्य तीनोट नलकूप अचल रही जो कि जो 500 पर अच्छा समस्त घरे पीवा पापी से ढल विकल होती कहीं गोटे नलकूप रु 500 परिवार पानी संग्रह करवा निहाती गोटे कष्टकर पाठ एवं जदि देखा से गोटे जो चलुवा नलकूप खूब अल्प पा बाहर धीरे धीरे पा बाहर जहाँ ग्रामवासी और महिला मैंने अभोग कर फल पापी से गोटे प्रकार ढल विकल होती से अन्य उपाय नपाई से गाँ जो गाँ जो गाँव जा
ସୁଚାଲ ନଦୀ ସେମାନେ ପ୍ରାୟତଃ ସବୁ ସମୟରେ ସକାଳୁ ଯାଇଥାନ୍ତି, ଉପରବେଳା ଯାଇଥାନ୍ତି ଏବଂ ସନ୍ଧ୍ୟାରେ ମଧ୍ୟ ଯାଇଥାନ୍ତି। ତିନି ବେଳା ସେମାନେ ସେଇ ତାଙ୍କ ସୁଚାଲ ନଦୀରୁ ଯାଇଥାନ୍ତି ଏବଂ ଯେହେତୁ ସୁଚାଲ ନଦୀରେ ମଧ୍ୟ ଶୁଖିଲା ପ୍ରାୟ ରହିଛି କିନ୍ତୁ ସେମାନେ ଚୁଆକୁଡ଼ି ଏବଂ ଆପଣ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ ଯାହା ଚିତ୍ର ରହୁଛି ଯେ ଚୁଆକୁଡ଼ି କିନ୍ତୁ ପାଖାପାଖି ଶହେରୁ ଅଧିକ ମହିଳା ଗାଁରେ ଏକାଠି ହୋଇକି ସେମାନେ ଯାଉଛନ୍ତି ଚୁଆରୁ ପାଣି କରୁଛନ୍ତି ଏବଂ ବାରିରୁ ଚୁଆରୁ ସାଧାରଣତଃ ଗୋଟିଏ ଗରିଆ ଚୁଆ ପାଣି ସଂଗ୍ରହ କରିବାକୁ କିଛି ନହେଲେ ବି ଗୋଟିଏ ଘଣ୍ଟାରୁ ଅଧିକ ସମୟ ଲାଗିଥାଏ। ତ ଯୋଉ ଶହେ ସ୍ତ୍ରୀ ଲୋକ ଯାଉଛନ୍ତି ବା ମହିଳା ଯାଉଛନ୍ତି ସେମାନେ ପାଖାପାଖି ପଚାଶରୁ ଅଧିକା ଚୁଆ କୁଡ଼ୁଛନ୍ତି। ଚୁଆରୁ ଯୋଉ ପାଣି ମହିଳା ପାଣି ବାହାରିଥାଏ, ପ୍ରଥମତଃ ଚୁଆ କୁଡ଼ିଲା ପରେ ପ୍ରଥମେ ମହିଳା ପାଣି ବାହାରିଥାଏ, ସେଇ ମହିଳା ପାଣିକୁ ସେମାନେ ବାହାରେ ଛିଙ୍କିଥାନ୍ତି ଏବଂ ଯେତେବେଳେ ସଫା ପାଣି ଟିକେ ଆସିଥାଏ ସେଇ ସଫା ପାଣିକୁ ସେମାନେ ତାଙ୍କର ଯୋଉ ଗରିଆ ବା ବାଲ୍ଟିରେ ସେମାନେ ସଂଗ୍ରହ କରିଥାନ୍ତି। କିନ୍ତୁ ଇଏ ଗୋଟିଏ କି ଦୁଇ ବର୍ଷେ କି ଦୁଇ ଦିନର କଥା ନୁହେଁ, ପାଖାପାଖି ଯୋଉ ବାଗବାଲି ଗାଁ ରହିଛି, କମିଆ ପଞ୍ଚାୟତର ଯୋଉ ବାଗବାଲି ଗାଁ ରହିଛି, ପଚିଶ ବର୍ଷ ହେଲା ଏମିତି ଜଳ କଷ୍ଟ ଭୋଗୁଛନ୍ତି ଏବଂ ଚାରୋଟି ନଳକୂପ ଥିବା ସମୟରେ ମଧ୍ୟ ସେମାନେ ସେଇ ନଦୀକୁ ଯାଉଥିଲେ, ପାଣି ସଂଗ୍ରହ କରୁଥିଲେ, ପଚିଶ ବର୍ଷ ଧରି ସେମାନେ ଜଳ କଷ୍ଟ ଭୋଗୁଛନ୍ତି ଏବଂ ଏଇ ଜଳ କଷ୍ଟକୁ ସୁଧାରିବା ପାଇଁ ସେମାନେ ବାରମ୍ବାର ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, ଅନେକ ସମୟରେ ଧାରଣା ଦେଇଛନ୍ତି ଏବଂ ଅଭିଯୋଗ କରିଛନ୍ତି। ସ୍ଥାନୀୟ ପ୍ରଶାସନ କୁହନ୍ତୁ, ଜନପ୍ରତିନିଧି କୁହନ୍ତୁ, ସମସ୍ତଙ୍କଠାରେ ଗୁହାରି କରିଛନ୍ତି ଏବଂ ଯାହା ଗୁହାରି କଲା ପରେ ମଧ୍ୟ ପଚିଶ ବର୍ଷ ଧରି ଯେଉଁ ଜଳ କଷ୍ଟ ଭୋଗୁଥିଲେ ଆଜି ମଧ୍ୟ ସେଇ ତମିଆ ପଞ୍ଚାୟତର ଏଇ ବାଗବାହାଲି ଗାଁର ଲୋକେ ଜଳ କଷ୍ଟ ଭୋଗୁଛନ୍ତି। ଏବଂ ଯଦି ଦେଖିବା ଏଇ 19 ତାରିଖରେ ସେମାନେ ପାଟନାଗଡ଼ର ଯୋଉ ସବ୍ କଲେକ୍ଟରଙ୍କ ଠାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ନେଇକି ଗୋଟେ ପ୍ରକାର ଘେରାଉ କରିଥିଲେ କିନ୍ତୁ ସବ୍ କଲେକ୍ଟର ସେଇ ଦିନ 19 ତାରିଖରେ ଗତ ଜାନୁଆରୀ 19 ତାରିଖରେ RWSSକୁ ଚିଠି ଲେଖିଛନ୍ତି ଯେ ଅମିଆ ଗାଁରେ ଯୋଉ ଜଳ ସଙ୍କଟ ରହିଛି ତାକୁ ସୁଧାରିବା ପାଇଁ ଏବଂ ତାଙ୍କର ଜଳ ସମସ୍ୟାକୁ ସୁଧାରିବା ପାଇଁ ସେମାନେ ପଦକ୍ଷେପ ନେଇଛନ୍ତି। କିନ୍ତୁ ମୁଁ ଏଠାରେ କହି ରଖିବାକୁ ଚାହୁଁଛି ଯେ 25 ବର୍ଷ ଧରି ଗୋଟିଏ ଗାଁରେ ଜଳ କଷ୍ଟ ହେଉଛି ଏବଂ 500 ପରିବାର ଜଳ କଷ୍ଟ ଭୋଗୁଛନ୍ତି କିନ୍ତୁ ପ୍ରଶାସନ ଜାଣିପାରିଲା ନାହିଁ କାହିଁ କେମିତି ଏବଂ ପ୍ରଶାସନ ସବୁ ଜାଣିକି ଚୁପ୍ ରହିଥିଲା କି, ଇଏ ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ ଆସୁଛି। ଏବଂ ଯଦି ଦେଖିବା 25 ବର୍ଷ ଧରି ଗୋଟିଏ ଗାଁର ଲୋକେ ଏତେ ଜଳ କଷ୍ଟ ଭୋଗୁଛନ୍ତି, ପ୍ରଶାସନ ଜାଣିପାରିଲା ନାହିଁ କେମିତି ଏବଂ ସେଇ ପ୍ରଶାସନ ଗ୍ରାଉଣ୍ଡକୁ ଯାଇକି ସ୍ଥିତି ପୂର୍ବରୁ ସ୍ଥିତି ବା ସଂଗ୍ରହ କରିଥିଲା କି, ଏ ଗୋଟେ ମଧ୍ୟ ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଆପଣ ଯେମିତି କହୁଛନ୍ତି 25 ବର୍ଷ ହେଲା, 25 ବର୍ଷ ହେଲା ଏ ଯେଉଁ ଗ୍ରାମବାସୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ରାଜ୍ୟ ସରକାର ଯେଉଁ ଦାବି କରୁଥିଲେ ଯେ ପ୍ରତି ଗାଁକୁ ପାଣି ଦିଆଯିବ, ତ ସେତେବେଳେ କ'ଣ ଏଇ ଗାଁର କଥା ଦେଖାଯାଇନଥିଲା? ଆଉ ଯେଉଁ ଉପଜିଲ୍ଲାପାଳ ବର୍ତ୍ତମାନ କହୁଛନ୍ତି, ତ ଏ ଗୋଟିଏ ଦିନର ସମସ୍ୟା ନୁହେଁ, 25 ବର୍ଷ ଧରି ଗ୍ରାମବାସୀମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତ ଆଉ କେତେ ଦିନ ସେମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଲା ପରେ ସେମାନଙ୍କର ସମସ୍ୟାର ସମାଧାନ ହେବ? ଆଉ ପାଣି ଗୋଟେ ନିହାତି ଜରୁରୀ କଥା, ଆଉ ଯେଉଁ ପ୍ରଶାସନ ରହିଛି ତ ଲୋକଙ୍କୁ ପାଣି ଯୋଗାଇବା ଏହା ଗୋଟେ ତାଙ୍କର କାମ, ଏବଂ ଯେତେବେଳେ ରାଜ୍ୟ ସରକାର ଯେଉଁ ଦାବି କରୁଛନ୍ତି, ମୁଁ କହିବି ଯେ ସ୍କ୍ରିନ୍ରେ ସେ ଡାଟାକୁ ଚଲାଯାଉ, ଯେତେବେଳେ ରାଜ୍ୟ ସରକାର ଦାବି କରିଥିଲେ ଯେ 2020 ସୁଦ୍ଧା ଓଡ଼ିଶାର ପ୍ରତିଟି ଗାଁରେ ପାଣି ପହଞ୍ଚିବ, କିନ୍ତୁ ଯଦି ତଥ୍ୟ ଦେଖିବା ତ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 25 ଲକ୍ଷରୁ ଅଧିକ ପରିବାର ବର୍ତ୍ତମାନ ବି ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ସେହିଭଳି ଯଦି ଦେଖିବା ଦେଶର ସଂଖ୍ୟା ଦେଖିବା, ତେବେ 91.4% ପରିବାର ବିଶୁଦ୍ଧ ପାନୀୟ ଜଳ ପାଉଛନ୍ତି, କିନ୍ତୁ ଯଦି ଓଡ଼ିଶା କଥା ଦେଖିବା ତେବେ ଏହି ସଂଖ୍ୟା 75.3% ପହଞ୍ଚିଛି। ସେହିଭଳି ଯଦି ଦେଖିବା ରାଜ୍ୟର ସହରାଞ୍ଚଳରେ 68% ଏବଂ ଗ୍ରାମାଞ୍ଚଳରେ 74.4% ଲୋକଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିପାରିଛି। ସେହିଭଳି ଯଦି ଦେଖିବା ଆନ୍ଧ୍ରପ୍ରଦେଶ, ବିହାର, ଗୁଜୁରାଟ ଏଭଳି, ହିମାଚଳ, ତାମିଲନାଡ଼ୁ, ପଶ୍ଚିମବଙ୍ଗ ଏଭଳି ରାଜ୍ୟରେ 90% ପରିବାରକୁ ବିଶୁଦ୍ଧ ପାନୀୟ ଜଳ ମିଳୁଛି। ତ ସେହିଭଳି ଓଡ଼ିଶାର ଯଦି କଥା ଦେଖିବା ତ 47,306 ଗାଁ ଭିତରୁ 27,802 ଗାଁ ପାଖରେ ବର୍ତ୍ତମାନ ସୁଦ୍ଧା ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚିପାରୁଛି। ତ ଯେତେବେଳେ ରାଜ୍ୟ ସରକାର ସ୍ୱପ୍ନ ଦେଖାଇଥିଲେ ବା ନିର୍ବାଚନ ପୂର୍ବରୁ କଥା କହିଥିଲେ ଯେ 2020 ସୁଦ୍ଧା ସବୁ ଗାଁକୁ ପାନୀୟ ଜଳ ଦିଆଯିବ, କିନ୍ତୁ ଯେତେବେଳେ 2020 ପୁରିଗଲା ସେତେବେଳେ କୁହାଗଲା 2025। ତ ତରୁଣ କ'ଣ କହିବେ, ବଲାଙ୍ଗୀରରେ ମଧ୍ୟ ସେହିଭଳି 25 ବର୍ଷ ଗୋଟେ ବହୁତ ବଡ଼ ସମୟ, ତା ମଧ୍ୟରେ ବି ଗ୍ରାମବାସୀଙ୍କ ଅସୁବିଧାର ସମସ୍ୟାର ସମାଧାନ ହୋଇପାରିଲାନି। ଗତକାଲି ଆମେ ଭିଜୁଆଲ ଦେଖାଉଥିଲୁ ଯେ ଚୁଆ ଉପରେ ନିର୍ଭର କରୁଛନ୍ତି, ଆଉ ନଳକୂପ ରହିଛି ନାକୁ ମାତ୍ର 4ରୁ 3 ଅଞ୍ଚଳ, ଗୋଟିଏ ତା ଉପରେ 500 ପରିବାର ନିର୍ଭର କରୁଛନ୍ତି। ଆଠୁ ବଡ଼ ବିଡ଼ମ୍ବନାର କ'ଣ କଥା ହୋଇପାରେ ଯେତେବେଳେ ଖରାଦିନ ପୂର୍ବରୁ ଏଭଳି ସମସ୍ୟା ଲାଗି ରହୁଛି, ଖରାଦିନ ଆସିଲେ ଏଭଳି ଲୋକ କ'ଣ ପିଇବେ, ସେମାନେ କିଭଳି ପରିବାର ପାଣି ପାଇବ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତରୁଣ ଦେଖନ୍ତୁ, କମଳକାନ୍ତ ସରକାରଙ୍କ ତରଫରୁ ଯେଉଁ ଗାଁକୁ ସ୍ୱଚ୍ଛ ପାଣି ଯୋଗାଇ ଦିଆଯାଉଛି, କେଉଁଠି ପାଇପ୍ ଯୋଗାଇ ଦିଆଯାଉଛି, କେଉଁଠି ଓଭରହ୍ୟାଣ୍ଡ ଟାଙ୍କି ଯୋଗରେ ଦିଆଯାଉଛି, କିନ୍ତୁ
ବଲାଙ୍ଗୀର ଜିଲ୍ଲାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲାରେ ପ୍ରାୟତଃ ଗାଁ ମାନଙ୍କରେ ଯେଉଁ ସରକାରଙ୍କର ସୁବିଧା ଯେଉଁ ପାନୀୟ ଜଳ ଯୋଗାଣ ସୁବିଧା ପହଞ୍ଚି ପାରୁନାହିଁ, କାହିଁକି ନା ଏହା ପୂର୍ବରୁ ଆମେ ସରଗାଡ଼ପାଲି ଯାଇଥିଲୁ। ସରଗାଡ଼ପାଲିରେ ମଧ୍ୟ ଜଳ କଷ୍ଟ ଏତେ ଥିଲା ଯେ ଗ୍ରାମର 6ଟି ମହିଳା ସେମାନେ ଲୋନ୍ ଆଣିକି ତାଙ୍କ ଘରେ ଯେଉଁ ସୋଲାର ସେଟ୍ ଲଗାଇଥିଲେ ଏବଂ ପାଣି ସପ୍ଲାଏ କରୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କାହିଁକି ଦିଆଗଲା ନାହିଁ ପାଣି ସେହି ଗାଁକୁ, ଯେହେତୁ ସେହି ଗାଁରେ ଜଳ କଷ୍ଟ ଲାଗି ରହୁଥିଲା। ସେମାନେ ଜଳ କଷ୍ଟରୁ ବଞ୍ଚିବା ପାଇଁ କି ନିଜସ୍ୱ ଉଦ୍ୟମରେ ସେମାନେ ଲୋନ୍ ଆଣିକି ଗାଁକୁ ନିଜ ଘରକୁ ପାଣି ସପ୍ଲାଏ କରୁଛନ୍ତି। ଏବଂ ଯେଉଁ ଦେଖିବା ତମିଆ ପଞ୍ଚାୟତରେ ଯେଉଁ ବାଗବାଲି ଗାଁ ରହିଛି, ଏହି ଗାଁରେ ଯେଉଁ 25 ବର୍ଷ ହେଲା ଜଳ କଷ୍ଟ ଭୋଗୁଛନ୍ତି, ଏମାନେ ଅନେକ ଥର ଗୁହାରି କରିଛନ୍ତି ପ୍ରଶାସନ ନିକଟରେ, କିନ୍ତୁ ପ୍ରଶାସନ ସେମାନଙ୍କୁ ଜଳ କଷ୍ଟ ଲାଘବ କରିବା ପାଇଁ କୌଣସି ପଦକ୍ଷେପ ମାତ୍ର ମୂଳରୁ ହିଁ ନେଇ ନାହିଁ। ଏବଂ ଯଦିଓ ଏହି ସଙ୍କଟ ବହୁତ ଦିନ ହେଲା ଲାଗି ରହିଥିଲା, କିନ୍ତୁ ଗାଁର ଲୋକମାନେ ଅନ୍ୟ ଉପାୟ ନ ପାଇକି ଶୀତଲ ନଦୀରୁ ସେମାନେ ପାଣି ସଂଗ୍ରହ କରୁଛନ୍ତି। ଯଦିଓ ଶୀତଲ ନଦୀରେ ପାଣି ନାହିଁ, ସେମାନେ ଚୁଆ ଚୁଡ଼ିକି ପାଣି ସଂଗ୍ରହ କରୁଛନ୍ତି, କାହିଁକି ନା ବଞ୍ଚିବା ପାଇଁ ଜଳ ହିଁ ଏକମାତ୍ର ଭରସା। ଏବଂ ସେହି ଜଳରୁ ହିଁ ସେମାନେ ଗୋଟେ ପ୍ରକାର ପିଇବା ପାଇଁ ସଂଘର୍ଷ କରୁଛନ୍ତି। ଗ୍ରାମର ମହିଳାମାନେ ଯାଉଛନ୍ତି, ଛୋଟ ଛୋଟ ଛୁଆ ଯାଉଛନ୍ତି, ବୟସ୍କ ଲୋକ ଯାଉଛନ୍ତି, ଏବଂ ବୟସ୍କ ବୁଢ଼ା ବୁଢ଼ୀ ମଧ୍ୟ ପାଣି ସଂଗ୍ରହ କରିପାରିବେ ନା, କାହିଁକି ନା ଗୋଟିଏ ଗରିଆ ପାଣି ସଂଗ୍ରହ କରିବାକୁ ହେଲେ ପାଖାପାଖି ତାଙ୍କୁ 2 ଘଣ୍ଟା ସମୟ ଲାଗୁଛି ଛୁଆ ପାଣି ସଂଗ୍ରହ କରିବାକୁ। ଏ ଗୋଟିଏ ଦିନର ଘଟଣା ନୁହେଁ, 25 ବର୍ଷ ଧରି ଏମିତି ଜଳ କଷ୍ଟ ତମିଆ ପଞ୍ଚାୟତର ବାଗବାଲି ଗାଁର ଲୋକେ ଭୋଗ କରୁଛନ୍ତି, କିନ୍ତୁ ପ୍ରଶାସନ ଜାରି ପାରିଲା ନାହିଁ। ଏବଂ ବଲାଙ୍ଗୀର ଜିଲ୍ଲାରେ ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାରେ ହୁଏତ ପାଣିର ସଙ୍କଟ ଦେଖାଯାଇଥାଏ, ଯେଉଁଥିପାଇଁ କଷ୍ଟ ପଡ଼ୁଛି ଯେଉଁ ସୋନପୁର ଜିଲ୍ଲାରୁ ବଲାଙ୍ଗୀର ସହରକୁ ପାଣି ଯୋଗାଣ ହେଉଛି, କିନ୍ତୁ ଗ୍ରାମାଞ୍ଚଳରେ ବଲାଙ୍ଗୀର ଜିଲ୍ଲାରେ ପାନୀୟ ଜଳର ସମସ୍ୟା କିଛି ସମୟ ରହିଛି। ସରକାର ଯେଉଁ କଥା କହୁଛନ୍ତି ସବୁ ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି, କିନ୍ତୁ ଗ୍ରାଉଣ୍ଡର ସ୍ଥିତି ଭିନ୍ନ ରହିଛି। ନିଶ୍ଚିତ ଭାବରେ ତରୁଣ, 25 ବର୍ଷ ଗୋଟିଏ ଛୋଟ ସମୟ ନୁହେଁ, ଆଉ ଗ୍ରାମବାସୀ ବାରମ୍ବାର ଦାବି କରୁଛନ୍ତି, ତଥାପି ବି ତାଙ୍କ ଅଭିଯୋଗକୁ ଜିଲ୍ଲାପାଳ ଶୁଣୁନାହାନ୍ତି ବା ସ୍ଥାନୀୟ ପ୍ରଶାସନ ଶୁଣୁନି। ତ ଏଇ ଯେଉଁ ଆମେ ଭିଜୁଆଲ୍ ଦେଖାଉଥିଲେ ତାହା ହିଁ ବୟାନ କରୁଛି ସେଠାକାର ପ୍ରକୃତ ସ୍ଥିତି କ'ଣ। ସେହିପରି ଯେତେବେଳେ ଆମ ରାଜ୍ୟର ପୁରା ଡାଟା ଦେଖାଉଥିଲେ ତାହା ଦର୍ଶାଉଛି ଯେ ପୁରା ଦେଶରେ ରାଜ୍ୟର ସ୍ଥିତି କ'ଣ, ଏବଂ ରାଜ୍ୟ ସରକାର ଯେଉଁ ଭାଷଣ ଦେଉଛନ୍ତି ବା ଯେଉଁ ଦାବି କରୁଛନ୍ତି ତା'ର ପ୍ରକୃତ ବାସ୍ତବତା କ'ଣ। ତ ବର୍ତ୍ତମାନ ଆମେ ବଲାଙ୍ଗୀରରୁ ଦେଖୁଥିଲେ, ଦୃଶ୍ୟ ଦେଖୁଥିଲେ, ବଲାଙ୍ଗୀରର ଯେଉଁ ଗାଁ ରହିଛି ତାଙ୍କ ଗ୍ରାମବାସୀଙ୍କ ଦୁଃଖ ଦେଖୁଥିଲେ, କିନ୍ତୁ ଏଇ ଗୋଟିଏ ଗାଁ ନୁହେଁ, ରାଜ୍ୟର ଅନେକ ଗାଁରେ ଏହିଭଳି ଅବସ୍ଥା ଦେଖିବାକୁ ମିଳୁଛି। ତେବେ ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହୋଇଥିଲେ ତରୁଣ, ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ପାଇଁ ଅର୍ଗସ୍ ନ୍ୟୁଜ୍ ରୁମ୍ରେ ସମୟ ସରିଛି, ନମସ୍କାର।